ରାସ୍ତାରେ ଟାୟାର ଜଳୁଛି, ଆଉ ଏପଟେ ଗ୍ରାମବାସୀମାନେ ପୋଲିସକୁ ଘେରି ରହିଛନ୍ତି। ପୋଲିସ ଏଭଳି କିଛି କାମ କରିଛି ଯେ ଯାହା ଲୋକମାନେ ଏବେ ଅତିଷ୍ଠ ହୋଇଯାଇଛନ୍ତି। ପୋଲିସ ନ୍ୟାୟ ଦେବା ବଦଳରେ ଅଭିଯୁକ୍ତକୁ ଛାଡ଼ି ଦେଇଛି, ଯେଉଁଥିପାଇଁ ଗ୍ରାମବାସୀମାନେ ନେଇଛନ୍ତି ଉଗ୍ର ରୂପ। ସୂଚନା ମୁତାବକ ବାପା ଦିଲ୍ଲୀରେ କାମ କରନ୍ତି। ବାପା ଦିଲ୍ଲୀରୁ ଟ୍ରେନ୍ ଯୋଗେ ଘରକୁ ଫେରୁଥିଲେ, ଆଉ ବାପାକୁ ଆଣିବା ପାଇଁ ଦୁଇ ଭାଇ ବାଇକ୍ରେ ରେଲୱେ ଷ୍ଟେସନକୁ ଯାଇଥିଲେ। ସାନ ଭାଇକୁ ପରିସ୍ରା ଲାଗିବାରୁ ବାଇକ୍କୁ ରଖେଇ ବାଟରେ ପରିସ୍ରା କରୁଥିଲେ ଏବଂ ବଡ଼ ଭାଇ ବାଇକ୍ ଉପରେ ବସିଥିଲେ। ଅଚାନକ ଦ୍ରୁତ ଗତିରେ ଗୋଟିଏ ଗାଡ଼ି ଆସି ବାଇକ୍କୁ ଧକ୍କା ଦେଇଥିଲା। ବଡ଼ ଭାଇ ବାଇକ୍ରୁ ଖସି ପଡ଼ିଥିଲେ, ଆଉ ତାଙ୍କ ଉପରେ ଚଢ଼ି ଯାଇଥିଲା ଗାଡ଼ିଟି। ହସ୍ପିଟାଲ ନେବା ବାଟରେ ଭାଇର ମୃତ୍ୟୁ ହୋଇଗଲା। ଏଭଳି ସଡ଼କ ଦୁର୍ଘଟଣା ଦେଖିବାକୁ ମିଳିଥିଲା ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅଧୀନରେ ଥିବା ସଲଟ ରୋଡ୍ ତଣ୍ଡୁରା ଛକ ନିକଟରେ। ଅଭିଯୁକ୍ତ ଜଣକ ହେଉଛନ୍ତି ଜୟଦେବ କସବା ଗ୍ରାମର ବୋଲି ଜଣାପଡ଼ିଛି। ଅଭିଯୁକ୍ତ ଦୁର୍ଘଟଣା ଘଟାଇବା ପରେ ଅଞ୍ଚଳବାସୀମାନେ ଅଭିଯୁକ୍ତକୁ ଧରି ପୋଲିସ ପାଖରେ ଜିମା ଦେଇଥିଲେ, ହେଲେ ପୋଲିସ ଅଭିଯୁକ୍ତକୁ ଛାଡ଼ି ଦେଇଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ସମ୍ପର୍କୀୟ, ଯାହାକୁ ନେଇ ଏବେ ରାସ୍ତା ମଝିରେ ଟାୟାର ଜାଳିବା ସହ ଅଭିଯୁକ୍ତକୁ ଗିରଫ କରିବା ପାଇଁ ଦାବି ହୋଇଛି। ମାନେ ସେ ବାଇକ୍ଟା କୁଟିଲା, ଯେ ଫଳରେ ଯିଏ ବାଇକ୍ରେ ବସିଥିଲା ଯେ ଭାଇ ସେ ତଳେ ପଡ଼ିଗଲେ, ସେ କିନ୍ତୁ ତାଙ୍କୁ ନ ଉଠେଇକି ସେ ତାଙ୍କ ଉପରେ ଆହୁରି ରିଟର୍ନ ମାନେ ଗଡ଼ି ନେଇଗଲେ, ନେଇକି ସେ ପଳେଇଗଲେ। କିଛି ବାଟ ଗଲା ପରେ ତାଙ୍କୁ ତ ଧରିଲେ, ଧରିଲା ପରେ ତାଙ୍କୁ ଫାଣ୍ଡିର ଦିଆଗଲା। ଆମେ ଆସିକି ଫାଣ୍ଡିର ଦେଖିଲା, ଗାଡ଼ି କିନ୍ତୁ ଅଛି, ବାଇକ୍ ଅଛି, କିନ୍ତୁ ସେ ଲୋକକୁ ଫେରାର କରାହେଇଛି କିସ ପାଇଁ? ସିଆଡ଼ୁ ମୁଁ ତଳକୁ ନେଇ ପିସାବ କରତେ ଯାଇଛି, ପୁଣି ପଛରୁ ଆସିକି ଆପାଜି ଆକ୍ସିଡେଣ୍ଟ କରିଦେଲା। ସିଏ ଗାଡ଼ି ଗାଡ଼ି ରଖିଦେଇ ପଳେଇଗଲେ, ଗାଡ଼ି ରଖିଦେଲେ ସେ ଲୋକ ପଳେଇଗଲା। ଛୁଆକୁ ନେଇକି ହସ୍ପିଟାଲ ପହଞ୍ଚିକି ଆମକୁ ଫୋନ୍ କରାଇଲେ, ଆମେ ଆସିକି ହସ୍ପିଟାଲ ପହଞ୍ଚିକି ଡେଡ୍ ହେଇଛି, ତାକୁ ଆଇସିୟୁରେ ରଖିକି ସାଙ୍ଗେ ସାଙ୍ଗେ ଆସିଲା ବେଳକୁ କିନ୍ତୁ ପୋଲିସ କିସ କରିଛନ୍ତି, ଗାଡ଼ି ଅଛି ସେ ଦୋଷୀକି ଛାଡ଼ି ଦେଇଛନ୍ତି କିସ ପାଇଁ? ଆମର ନ୍ୟାୟ ଦରକାର, ଯଦି ସେମାନେ ଦୋଷୀକୁ ରଖିଥାନ୍ତେ ଆମେ ତ ନ୍ୟାୟ ପାଇଥାନ୍ତେ ନା, ଆମର ନ୍ୟାୟ ଦରକାର। ତେବେ ପୋଲିସର ଏଭଳି କାର୍ଯ୍ୟ ଦକ୍ଷତାକୁ ନେଇ ଏହି ଆନ୍ଦୋଳନ ତୀବ୍ରତର ହୋଇଛି। ଅଭିଯୁକ୍ତକୁ ଗିରଫ କରିବା ସହ କ୍ଷତିପୂରଣ ପାଇଁ ଦାବି ହୋଇଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛି। ଏପଟେ ପୋଲିସର କୌଣସି ପ୍ରତିକ୍ରିୟା ଆମ ପାଖରେ ହସ୍ତଗତ ହୋଇନାହିଁ। ତେବେ ଦେଖିବାକୁ ରହିଲା ମୃତକଙ୍କ ପରିବାର ଲୋକଙ୍କୁ କି ନ୍ୟାୟ ଦେଉଛି ପୋଲିସ। ବାଲେଶ୍ୱର ବାହାନଗାରୁ ସନ୍ଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।